गत 16 तारीख रे जलेश्वर आरुहा पंचायत शाड़ीकुठा गाँव रे जड़े चाषी जहाँ का नाम लक्ष्मी नारायण जेना सी आत्महत्या करचंती बिलरे सी 4 एकर जमी भागचाष करथिले एवं भागचाष करिकि जेतेबेले फसल काटिबाकु जानती सेतेबेले चकड़ा पोक तांको फसल को नष्ट करि दिए एवं सेइथिरे से मर्माहत होंती एवं ए 4 एकर जमी चाष करिवा पई से 2,00,000 टंका बैंक रु ऋण करथिले एवं मानसिक भारस्याम हरैकि बाध्य हेले लक्ष्मी नारायण जेना बिलरे घास मरा औषध खाई आत्महत्या करिवा पई। राज्य सरकार बा कृषि विभाग आज पर्यंत तांको पाखरे पहुंचला नहीं, तांको परिवार पाखरे पहुंचला नहीं एवं जो हजार हजार चाषी सेमानकर फसल हरैचंती चकड़ा पोक पाई सेमानकर दुख सेमानकर वेदना बुझिवा पाई ए सरकारंकर समय नहीं बा तांकर जो बाबू माने अछंती ताहा सेमाने मध्य एक निरीह कृषक मानकर समस्या बुझिवा पाई तांका पाखरे समय नहीं। अनुरूप भाव 20 तारीख रे नवरंगपुर जिल्लार रायघर ब्लॉक रो छताबेड़ा गाँवर विभूति भूषण सरकार से मध्य आत्महत्या करचंती सीए 2 एकर जगार कोबी चाष करथिले एवं पोक तांको कोबी चाष को खाई गला एवं सी जो 2,00,000 टंका ऋण करथिले कोबी चाष पई तार बोझ से सही पारले नहीं बाध्य होइकि सी आत्महत्या करचंती। गत वर्ष भितरे आज पर्यंत ओडिशा रे पाखापाखी 7 जन चाषी आत्महत्या करचंती सेमानकर आत्महत्या पई चाषी माने दायी नुहंती दायी होउचंती राज्य सरकार एक स्पष्ट भाव रे किसान कांग्रेस कहिबाकु चाहे। राज्य सरकार कालिया बोलियार लॉलीपॉप देखौथला बेले चाषी मानकर जो वास्तव समस्या अच्छी ए समस्या को दृष्टि दबा ए समस्या को समाधान करिबा एवं चाषी मानकु न्याय दबा एही क्षेत्र रे ए सरकार विफल ए सरकार कुंभकर्ण निद्रा रे सोइचंती एक आम किसान कांग्रेस पक्षर एवं कांग्रेस दल पक्षर कहवाकू चाहूँ। आम दाबी करूचु लक्ष्मी नारायण जेना एवं विभूति भूषण सरकार एमानंक परिवार को 20,00,000 टंकार क्षतिपूरण दिया जाऊ एवं ता पूर्वर जो 6 जन चाषी आत्महत्या करचंती सेमानंक मध्य 20,00,000 टंकार क्षतिपूरण दिया जाऊ। लक्ष्मी नारायण जेना परिवार को आमर पीसीसी प्रभारी डॉक्टर ए चेलाकुमार तांको घर को जाइथिले एवं आर्थिक सहायता मध्य देइथिले। सही परि भावरे नवरंगपुर रायघर ब्लॉक रो जो चासी तांको परिवार को मध्य जिला कांग्रेस सभापति कुना त्रिपाठी जाइथिले आर्थिक सहायता देइथिले एवं ता सहित तांको झियोर पाठ पढ़ार दायित्व मध्य कांग्रेस सरकार नब बोली घोषणा मध्य करिचंती। कांग्रेस दल चाषी मानक सहित अच्छी समस्या सहित अच्छे एवं से समस्या निराकरण पाई बारंबार दाबी करुची एवं आगामी दिन में मध्य तार संग्राम जारी रखिबो। वर्तमान खरीफ फसल कटा है खरीफ फसल जिते अमल होतीक आम दाबी करने को चाहूँ समस्त मंडी तुरंत खोल। गत वर्ष जो भली भाव सरकार टाड़टूल नीति अवलंबन करी टोकन समस्या देखले समस्या कले टोकन समस्या को समाधान कर सबू चाषी को टोकन दियो एवं सेमानों को पाकुरु सबू धान किण
କଟଣୀ ଛଟଣୀ ବନ୍ଦ କର ଏବଂ ଅକ୍ଷାର ଅଖାର ମୂଲ୍ୟ ମଧ୍ୟ ଚାଷୀକୁ ଦିଅ, ଏକଥା ମଧ୍ୟ ଆମେ ଦାବି ରଖିବାକୁ ଚାହୁଁ। ଏବଂ ତା ସହିତ ରାଜ୍ୟ ସରକାର ବିଧାନସଭା ଭିତରେ ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଧାନ କ୍ୱିଣ୍ଟାଲ ପ୍ରତି 2930 ଟଙ୍କାରେ ସରକାର କିଣନ୍ତୁ, କେନ୍ଦ୍ର ସରକାରଙ୍କୁ ପଠାଇଥିଲେ, MSP ମୂଲ୍ୟ ଧାର୍ଯ୍ୟ କରିଥିଲେ। ଆମେ କିଷାନ କଂଗ୍ରେସ ପକ୍ଷରୁ ଏବଂ କଂଗ୍ରେସ ଦଳ ପକ୍ଷରୁ ଦାବି କରୁଛୁ, ରାଜ୍ୟ ସରକାର ଆସନ୍ତା ଖରିଫ ଫସଲ ଧାନ କିଣିବା ସମୟରେ 2930 ଟଙ୍କାରେ ଧାନ ଚାଷୀମାନଙ୍କ ପାଖରୁ କିଣନ୍ତୁ। କେନ୍ଦ୍ରକୁ ପଠାଇ ଦେଇକି ରାଜ୍ୟ ସରକାର ଚୁପ୍ ହୋଇକି ବସନ୍ତୁ ନାହିଁ। ଯଦି ନବୀନ ବାବୁଙ୍କର ଏ ରାଜ୍ୟର ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳତା ଅଛି, ଯଦି ନବୀନ ବାବୁଙ୍କର ରାଜ୍ୟର ଚାଷୀମାନଙ୍କର ସମସ୍ୟାକୁ ସିଏ ବାସ୍ତବରେ ହୃଦୟଙ୍ଗମ କରୁଛନ୍ତି, ଆଉ ଯଦି ଭାବୁଛନ୍ତି, ବାରମ୍ବାର ସିଏ କହନ୍ତି ଅନ୍ନଦାତାମାନେ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ବାରମ୍ବାର କହନ୍ତି, ଆଜି ତାଙ୍କୁ ଆମେ ଆହ୍ୱାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯଦି ଆପଣମାନେ ଆପଣଙ୍କ ସରକାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ କାମ କରୁଛି, କାଳିଆ ବଳିଆର ଲଲିପପ୍ ଦେଖାନ୍ତୁ ନାହିଁ, ବରଂ ଆପଣ 2930 ଟଙ୍କା ଯାହା ସର୍ବଦଳୀୟ ବୈଠକରେ ବିଧାନସଭାରେ ପାରିତ ହୋଇଛି, ଯେଉଁ ମୂଲ୍ୟ ଯେଉଁ MSP ପାରିତ ହୋଇଛି, ଯାହାକୁ ତୁମେ ପଠାଇଛ କେନ୍ଦ୍ର ସରକାରକୁ, ନିଜେ ଆପଣ ଏଠି କରିକି ଦେଖାନ୍ତୁ। ଆପଣ 2930 ଟଙ୍କାରେ ଧାନ ଚାଷୀମାନଙ୍କ ପାଖରୁ କିଣନ୍ତୁ, ଏକଥା ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ। ଏଇଠି କହି ରଖିବାକୁ ଚାହେଁ, ଏଇ ପାଖ ରାଜ୍ୟ ଛତିଶଗଡ଼ ଯେଉଁଠି ଆମ ସରକାର ଅଛି, ଆମେ 2600 ଟଙ୍କା ଧାନ କ୍ୱିଣ୍ଟାଲରେ କିଣୁଛୁ ଚାଷୀମାନଙ୍କ ପାଖରୁ। ସେହିଭଳି ନଜିର ଦେଖାନ୍ତୁ ନବୀନ ବାବୁ, ଯଦି ଆପଣଙ୍କର ଚାଷୀମାନଙ୍କ ଏତେ ପ୍ରୀତି ଅଛି, ତେବେ ଆପଣ ନଜିର ଦେଖାନ୍ତୁ ଯେ ଆପଣ 2930 ଟଙ୍କାରେ ଧାନ ଏଠୁ କିଣନ୍ତୁ। ଅନ୍ୟ ଗୋଟେ କଥା ଆମେ କହିବାକୁ ଚାହୁଁ, କିଛି ଦିନ ତଳେ ଯେଉଁ ଅଦିନିଆ ବର୍ଷା ହେଲା, ଏ ବର୍ଷାରେ ମଧ୍ୟ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି ବ୍ୟାପକ ଭାବରେ। ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଏମିତି ଅନେକ ଜିଲ୍ଲାରେ ଚାଷୀମାନଙ୍କର ସୁନାର କ୍ଷେତ, ଯେତେବେଳେ ସେମାନେ ଅମଳ କରିବାକୁ ଯାଉଥିଲେ ସେ ଧାନ ସବୁ ନଷ୍ଟ ହୋଇଛି। ଆଜି ପର୍ଯ୍ୟନ୍ତ ସରକାର ତାଙ୍କର ଅଫିସରମାନେ ତାଙ୍କ ବାବୁମାନେ ଚାଷୀମାନଙ୍କ ପାଖକୁ ଗଲେନି, ଚାଷୀର କ୍ଷେତକୁ ଦେଖିଲେ ନାହିଁ, ଏବଂ କେତେ କ୍ଷତି ହୋଇଛି ଚାଷୀମାନଙ୍କର ତାକୁ ମଧ୍ୟ ଆକଳନ କଲେ ନାହିଁ। ଆମେ ଦୃଢ଼ ଦାବି କରୁଛୁ ଯେ ଯେଉଁ ଚାଷୀମାନେ ଗତ ବର୍ଷାରେ, ପ୍ରବଳ ବର୍ଷାରେ ଧାନ ନଷ୍ଟ ତାଙ୍କର ହୋଇଛି, ସେମାନଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଅ। ଏବଂ ତା ସହିତ ଚକଡ଼ା ପୋକ ଯେଉଁ ଚାଷୀମାନଙ୍କ ଜମିକୁ ନଷ୍ଟ କରିଛି, ଫସଲକୁ ନଷ୍ଟ କରିଛି, ସେମାନଙ୍କୁ ମଧ୍ୟ 20,000 ଟଙ୍କା ଏକର ପିଛା କ୍ଷତିପୂରଣ ଦିଅ, ଏକଥା ଦାବି କରିବା ସହିତ ଆଗାମୀ ରବି ଫସଲ ପାଇଁ ଯେଉଁମାନେ ତାଙ୍କର ଫସଲ ନଷ୍ଟ ହୋଇଛି, ତାଙ୍କର ଫସଲ ତାଙ୍କର ଉଜୁଡ଼ି ଯାଇଛି, ସେମାନଙ୍କ ପାଇଁ ଆସନ୍ତା ରବି ଫସଲ ପାଇଁ ଯେଉଁ ଇନପୁଟ୍ ଦେବା କଥା, ବିହନ, ସାର ଏବଂ ଅନ୍ୟାନ୍ୟ କୀଟନାଶକ ଔଷଧ, ୟାକୁ ମଧ୍ୟ ସବସିଡାଇଜ୍ ରେଟ୍ରେ ଦିଅନ୍ତୁ, ଏକଥା ମଧ୍ୟ ଆମେ ଦାବି କରୁଛୁ। ତା ସହିତ ଦୀର୍ଘ ଦିନ ଧରିକି ଏ ରାଜ୍ୟର ଯେଉଁମାନେ ଅଛନ୍ତି ଭୂମିହୀନ ଭାଗଚାଷୀମାନେ, ସେ ଭାଗଚାଷୀମାନଙ୍କର ଭାଗ୍ୟ ଆଜି ମଧ୍ୟ ଅତ୍ୟନ୍ତ ଦୁଃଖରେ ବିତୁଛି, ସେମାନଙ୍କର ଭାଗ୍ୟ ବଦଳୁ ନାହିଁ। ରାଜ୍ୟ ସରକାର ବାରମ୍ବାର ଭାଗଚାଷୀମାନଙ୍କ କଥା କହୁଛନ୍ତି, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷା ପାଇଁ କୌଣସି ଆଇନ ଆସିପାରିଲା ନାହିଁ। ଆମେ ମଧ୍ୟ ଦାବି କରୁଛୁ ଭାଗଚାଷୀ ଆଇନକୁ ତୁରନ୍ତ କାର୍ଯ୍ୟକୁ ଆଣ, ବିଧାନସଭାରେ ଆଣ, ଏବଂ ଭାଗଚାଷୀମାନଙ୍କୁ ସେମାନଙ୍କର ନ୍ୟାୟ, ସେମାନଙ୍କର ଅଧିକାର ଏବଂ ସେମାନଙ୍କର ସୁରକ୍ଷା ପାଇଁ ସରକାର ବନ୍ଦୋବସ୍ତ କର, ନିଷ୍ପତ୍ତି ନିଅ, ଏକଥା ମଧ୍ୟ ଆମେ ଦାବି କରୁଛୁ। ଏଇ ଦାବି ଗୁଡ଼ିକୁ ଯଦି ସରକାର ଗ୍ରହଣ ନ କରନ୍ତି, ସରକାର ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ କିଷାନ କଂଗ୍ରେସ ବ୍ୟାପକ ଆନ୍ଦୋଳନ ଭିତରକୁ ଯିବ, ଏବଂ କେଉଁ ଧରଣର ଆନ୍ଦୋଳନ କରିବ ତାହା ଆପଣମାନଙ୍କୁ ସୂଚନା ଦେବେ।
ଆମର ଅମିୟ ପଟ୍ଟନାୟକ ମହୋଦୟ ଯିଏ ହେଉଛନ୍ତି କିଷାନ କଂଗ୍ରେସର ରାଜ୍ୟ ସଭାପତି ମୁଁ ଅନୁରୋଧ କରୁଛି ଅମିୟ ବାବୁଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆଗାମୀ ଦିନରେ କିଷାନ କଂଗ୍ରେସ କେଉଁଭଳି ଭାବରେ ଆନ୍ଦୋଳନ ଭିତରକୁ ଯିବ ସେ କଥା ମଧ୍ୟ ସିଏ ଉଲ୍ଲେଖ କରିବେ।